ଗଣେଶାୟ ନମଃ। ଓଂ ନମୋ ଭଗବତେ ବାସୁଦେବାୟ ନମଃ। ଓଂ ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାତ୍ ଅମୃତ ଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୂମି ଭାବୁକାଃ। ଅଥ ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟ। ଅର୍ଜୁନ ଉବାଚ, ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର ପ୍ରପନ୍ନ ଜନ ଭୟ ହର, ସଂସାର ଅନଳ ଦହନେ ଡରେ ସ୍ମରନ୍ତି ତତେ ଜନେ, ତାହାଙ୍କୁ ଦେଉ ମୋକ୍ଷ ଗତି ଅଭୟ ବ୍ରହ୍ମେ ସେ ପସନ୍ତି, ଆଦି ପୁରୁଷ ଭଗବାନ ପ୍ରକୃତି ପରେ ତୋ ବିଶ୍ରାମ, ସ୍ୱରୂପେ ମାୟାକୁ ସଂହରୁ ପରମ ଆନନ୍ଦେ ବିହରୁ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମୟି ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ସମସ୍ତେ ଆମେ ଇ ଭାଗବତ ଶ୍ରବଣ କରୁଛନ୍ତି, ଯିଏକି ଭାଗବତର ଅର୍ଥ ହେଉଛି କ'ଣ ନା, ଭାର ହେଲା ଭକ୍ତି, ଗରେ ହେଲା ଜ୍ଞାନ, ଭାଗବତ ତର ହେଲା କ'ଣ ତାରଣ କରେ, ଭାଗବତ ସେ ଭାବ ଭକ୍ତି ଆଉ ଜ୍ଞାନ ଆଉ ବୈରାଗ୍ୟର ସମିଶ୍ରଣର ଏହି ହେଉଛନ୍ତି ଭାଗବତ। ଏହି ଭାଗବତରେ ମହାପ୍ରଭୁଙ୍କର ଯେଉଁ କଥା, ଯିଏକି ମହାଭାରତରେ ମଧ୍ୟ ସେଇ କଥା କୁହାଯାଇଛି, ଯିଏକି କୁହାଯାଇଛି ଭାଗବତରେ, ଯିଏକି ପୁରାଣ, ପୁରାଣ ମଧ୍ୟ ଯାହାକି କୁହାଯାଇଛି। ପୁରାଣ କାହାକୁ କହିବା, ପୁରାଣର ଲକ୍ଷଣ କ'ଣ, ସେ ପୁରାଣ ଲକ୍ଷଣ ଭିତରେ ଭାଗବତରେ କୁହାଯାଇଛି ଦଶ ଲକ୍ଷଣ, ମହାଭାରତରେ ମଧ୍ୟ ସେଇ ଲକ୍ଷଣ ଅଛି। କିନ୍ତୁ ମହାଭାରତ ଆଉ ଭାଗବତ ବିଷୟରେ ଯେତେବେଳେ କୁହାଗଲା, ସେତେବେଳେ ଭାଗବତରେ ମହାତ୍ମ୍ୟରେ କୁହାଯାଇଛି, ଭାଗବତକୁ କୁହାଯାଇଛି ଶ୍ରେଷ୍ଠତମ ହେଉଛି ମହାପ୍ରଭୁଙ୍କର ଶବ୍ଦମୟ ରୂପ। ଯେମିତି ମହାପ୍ରଭୁଙ୍କର କେଉଁଠି ସୁନାରେ ତିଆରି, ତ କେଉଁଠି ବିଗ୍ରହ ମହାପ୍ରଭୁଙ୍କର କାଷ୍ଠରେ ନିର୍ମିତ, କେଉଁଠି ପଥରରେ ନିର୍ମିତ, କିନ୍ତୁ ଏ ବାଙ୍ଗମୟ ଅବତାର ଯେହେତୁ ମହାପ୍ରଭୁଙ୍କର ଶବ୍ଦମୟ ରୂପ, ଏ ଶବ୍ଦମୟ ରୂପରେ ଆମେ ଶ୍ରବଣ କରୁଛନ୍ତି ପ୍ରଥମ ସ୍କନ୍ଦର ସପ୍ତମ ଅଧ୍ୟାୟ। ଏଠି ଯେଉଁ ମହାପ୍ରଭୁଙ୍କର ଆଉ ଅର୍ଜୁନଙ୍କର ସମ୍ବାଦ ଚାଲିଛି, ଅର୍ଜୁନ କହୁଛନ୍ତି କୃଷ୍ଣ କୃଷ୍ଣ ମହାଭାଗ, କୃଷ୍ଣ କୃଷ୍ଣ ମହାଭାଗ ଭକ୍ତା ନାମ ଭୟପ୍ରଦା ଭୟଙ୍କର, ଆପଣଙ୍କର ହେ କୃଷ୍ଣ ଆପଣଙ୍କର ନାମକୁ ଯିଏ ଉଚ୍ଚାରଣ କରନ୍ତି ସିଏ ହେଉଛନ୍ତି ଅଭୟ ପ୍ରଦାନ କରେ ଆପଣଙ୍କ ନାମ। କେମିତି, ଯେମିତି କ'ଣ କରେ ନା, ଗଦକୁ ଦେଖିଲେ, ଗଦ ଶୁଙ୍ଗାଇ ଦେଲେ ଗୋଟେ ସାପ କ'ଣ ହୁଏ, ତାର ବିଷଶକ୍ତ ସାପ ସେ କ'ଣ ହୋଇଯାଇଥାଏ ନା, ବଶୀଭୂତ ହୋଇଯାଇଥାଏ। ସେଇଭଳି ସମସ୍ତ ପ୍ରକାର ଦୁର୍ଗୁଣମାନ ଆପଣଙ୍କ ନାଁକୁ କ'ଣ କରନ୍ତି ନା, ଡରିଯାଆନ୍ତି। ଅଗ୍ନି ଯେମିତି ଜଳିଲେ ସମସ୍ତ ପତଙ୍ଗ ଆସି ତା ଭିତରେ ପଡ଼ିଥାନ୍ତି, ସେଇଭଳି ଆପଣଙ୍କ ନାମ ଆମକୁ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରେ। ସେଥିପାଇଁ ତ ଆପଣଙ୍କ ନାମ ନେଇ ସମସ୍ତେ କ'ଣ କରନ୍ତି, ଏହି ଭବତରଙ୍ଗିଣୀକୁ ତରିବା ପାଇଁ ପ୍ରଚେଷ୍ଟା କରନ୍ତି ଆଉ ମଧ୍ୟ ତରୁଛନ୍ତି। ସେଥିପାଇଁ ତ ଆପଣ ସଂସାର ରୂପୀ ପ୍ରଚଣ୍ଡ ଅଗ୍ନିରେ ପଡ଼ି ଜଳୁ ଜଳୁ ଜଳୁଛନ୍ତି। ଯେଉଁମାନେ ସଂସାର ରୂପୀ ପ୍ରଚଣ୍ଡ ଅଗ୍ନିରେ ଜଳୁଛନ୍ତି ସେହି ଜୀବମାନଙ୍କୁ ଏକମାତ୍ର ଆପଣ ହିଁ ଉଦ୍ଧାର କରିବା ପାଇଁ ସମର୍ଥ, ଆଉ ଆପଣଙ୍କ ନାମ ହିଁ ସମର୍ଥ। ତା ଭିତରେ ମଧ୍ୟ ଆପଣଙ୍କର
ଦେଖି ଚିନ୍ତନ ଆସେ। ଏଇ ଭାଗବତକୁ ମଧ୍ୟ ଶ୍ରବଣ କଲେ ସେଇ ସଂସାର ରୂପୀକୁ ମାୟାକୁ କଟେଇ ପାରିବ। କାହିଁକି ନା କୁହାଯାଇଛି ଅର୍ଜୁନ ନିଜେ କହୁଛନ୍ତି, କୃଷ୍ଣ କୃଷ୍ଣ ମହାଭାଗ ତବ ନାମ, ତବ ତୁମ ନାମର ପ୍ରୟୋଗରେ ସମସ୍ତ ସଂସାର ରୂପୀ ସଂସାର ବନ୍ଧ କଟିଯାଏ। ଏଣୁ ତୋହର ଗତି ମୁହିଁ ମାୟାର ବଳେ ନ ଜାଣଇ, ଏ ଜୀବ ଲୋକେ ତୋର ମାୟା ତୁଟଇ ଜାରେ କରୁ ଦୟା, ଏ ଯେ ତୋହର ଅବତାର ଖଣ୍ଡିବ ଅବନିର ଭାର, ତୋରେ ଶରଣ ଯେ ପଶଇ ସଂସାର ତାକୁ ନ ଜା। ଆପଣ ହେଉଛନ୍ତି ପ୍ରକୃତରେ ଆଦି ପୁରୁଷ ସାକ୍ଷାତ ପରମେଶ୍ୱର, ସେଥିପାଇଁ ତ କୁହାଯାଇଛି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱଦପତ୍ୟାରି ହେ ତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ଆପଣ ହେଉଛନ୍ତି ତାପତ୍ରୟକୁ ବିନାଶ କରିବା ପାଇଁ ସୂର୍ଯ୍ୟ ସମାନ ଯେମିତି କ'ଣ କରିଥାଏ, ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ ତ୍ରିତାପକୁ ଆପଣ କ'ଣ କରନ୍ତି ନା କାଟି ଦିଅନ୍ତି। ସେଥିପାଇଁ ଆପଣଙ୍କ ନାମ ଆଉ ଆପଣଙ୍କର ଦର୍ଶନ ଯିଏକି ତ୍ରିଗୁଣ ମାୟାକୁ ଦୂର କରି ତଡ଼ି ଦେଇ ନିଜର ଅଦ୍ୱିତୀୟ ସ୍ୱରୂପକୁ ଅବସ୍ଥାନ କରେଇ ଦିଅନ୍ତି, ନିଜର ସ୍ୱୟଂ ଜ୍ଞାନକୁ ଉଦ୍ଭାବିତ କରିଦିଏ, ଏଇ ମାୟାକୁ କଟେଇ ଦିଏ। ସେଥିପାଇଁ ତ ଆପଣ ହେଉଛନ୍ତି ସ୍ୱୟଂ ହେଉଛନ୍ତି ସଚ୍ଚିତାନନ୍ଦ ରୂପ। ସଚ୍ଚିତ ଆନନ୍ଦର ସ୍ୱରୂପ ହେଉଛନ୍ତି ସତ୍ୟ ଆପଣ, ଆଉ ଚେତନା ଶକ୍ତିକୁ ଆପଣ ହିଁ ଜାଗ୍ରତ କରନ୍ତି। ଆଉ ଏ ଆନନ୍ଦମୟ ସଂସାରରେ ଆପଣଙ୍କ ନାଁକୁ ଯିଏ ସ୍ମରଣ କରୁଥାଏ ଆଉ ଗାନ କରୁଥାଏ, ଯିଏ ଶ୍ରବଣ କରୁଥାଏ, ତାଙ୍କର ହିଁ ଉଦ୍ଧାର କରନ୍ତି। ଏକିଆ ସଇ କାହୁଁ ତେ ଯେ ଆଚ୍ଛା ଦି ତିନି ପୁର ସେ ଯେ ସ୍ୱଭାବେ ପ୍ରଚଣ୍ଡ ଦାରୁଣ ଦେଖି କମ୍ପଇ ମୋର ପ୍ରାଣ, କହ କି କରିବି ଗୋସାଇ ତୋବି ନୂଆ ନଗତି ନାହିଁ। ଅର୍ଜୁନ ବାକ୍ୟ ଶୁଣି ହସି କହନ୍ତି ପ୍ରଭୁ ବ୍ରହ୍ମ ରାଶି। ଶ୍ରୀ ଭଗବାନ ଉଚ୍ଚ ଜୀବନ ତଡ଼ରେ ଦ୍ରୋଣ ବଳା ଅତି ମାନୁଷ କର୍ମ କଲା, ମନ୍ତ୍ର ନ ଜାଣ ଏ ସଂହାରେ ବେଗେ ପେଶିଲା ପ୍ରାଣ ଡରେ। ଆପଣ ହେଉଛନ୍ତି ଏଇ ପୃଥିବୀରୁ ଭାର ନିବାରଣ କରିବା ପାଇଁ ତ ଜନ୍ମଗ୍ରହଣ କରିଛନ୍ତି, ଆଉ ଆପଣ ମୋ ପାଖରେ ଅଛନ୍ତି ଅର୍ଜୁନ କହୁଛନ୍ତି। କାହିଁକି ନା ଜବ ଜବ ହୋଇ ଧର୍ମ କେ ଗ୍ଲାନି ତବ ତବ ତେ ବଡ଼େ ଅସୁରାଭିମାନୀ, ଏଇ ଅସୁରମାନଙ୍କୁ ଦୈତ୍ୟମାନଙ୍କୁ ମାରିବା ପାଇଁ ତ ଆପଣଙ୍କ ଜନ୍ମ। ଆଉ ଏଇ ମୋହ ସଂସାରରେ ଧର୍ମ ଅର୍ଥ କାମ ମୁଖ୍ୟ ଏଇ ଚତୁର୍ବର୍ଗକୁ ସାଧନ କରିବା ପାଇଁ ଆପଣ ଉପାୟ ଦିଅନ୍ତି। ଆଉ ଏ ଯେଉଁ ସଂସାର ରୂପିକ ମାୟାରେ ମୁଁ ଯେଉଁ ପଡ଼ିଯାଇଛି, ଆଉ ଏଇଭଳି ସଂସାର ରୂପିକ ମାୟାରେ ମୁଁ କ'ଣ କରିବା ଉଚିତ ଆପଣ କୁହନ୍ତୁ। ଆଉ ସେତେବେଳେ ଭଗବାନ କହୁଛନ୍ତି ସ୍ୱୟଂ, ଯେକି ଏଇ ଧର୍ମର ଯେକି କ୍ଷତ୍ରିୟ ଧର୍ମ ହେଉଛି କ'ଣ ନା ଯୁଦ୍ଧ କରିବା, ଆଉ ଯୁଦ୍ଧ ଆଗରେ ଥିବା ଯେକୌଣସି ଯିଏ ମଧ୍ୟ ଥାନ୍ତୁ, ପିତା ଥାନ୍ତୁ, ମାତା ଥାନ୍ତୁ, ଯିଏ ଥାନ୍ତୁ, ତାଙ୍କୁ ହତ୍ୟା କରିବା ହେଉଛି ଆପଣଙ୍କର ଧର୍ମ। ଯେମିତି ସ୍ୱଧର୍ମେ ନିଧନଶୈବା ପରଧର୍ମ ଭୟାବ, ସ୍ୱଧର୍ମରେ ଯାହାକୁ ତୁମେ ନିହତ କର ସେ ହେଉଛି ଧର୍ମ। ସେଥିପାଇଁ ଧର୍ମରେ ବିହିତ କରିବା କର୍ମ, ଧର୍ମରେ ଯାହା ଲେଖାଯାଇଛି ତାହା ହିଁ କରିବା ବିଧେୟ। ସେଥିପାଇଁ ଆପଣ କିଛି ଚିନ୍ତା କରୁନାହାନ୍ତି ହେ ଅର୍ଜୁନ, ଏହା ହେଉଛି ଅସୁସ୍ଥମା ପ୍ରୟୋଗ କରିଥିବା ବ୍ରହ୍ମାସ୍ତ୍ର, ସେଥିପାଇଁ ତାର ନିରାକରଣ କରିବା ପାଇଁ ଆପଣଙ୍କ ପାଖରେ ସ୍ୱୟଂ ଅଛି, ସେଥିପାଇଁ ଆପଣ ନିରାକରଣ କରନ୍ତୁ। ଓଂ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ସ୍ୱାଧିକାର ଚ୍ୟାନେଲ ମାଧ୍ୟମରେ ଭାଗବତ ଶ୍ରବଣ। ଆଜି ତ ସମୟ ହୋଇଯାଇଛି, ରହୁଛୁ, ପୁନର୍ବାର ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।